ବୋଉ ହୁଁ ବାପା ଆସିଲେଣି? ନାଇଁ ବା ଆସିନାହାନ୍ତି। ଓହୋ କାଲି କଣ କହିଲୁ? କାଲି କାଲି ବା ତ ଜନ୍ମଦିନ। ମନେ ଅଛି କାଲି ତ ନା ବୋଉଲ ଏ ବୋଉ କାଲି ନା ଜାଣିଲୁ ମୋର କାଲି ଜନ୍ମଦିନ ମୋ ସାଙ୍ଗମାନେ ପାର୍ଟି ମାଗୁଥିଲା ଜାଣିଲୁ କହିଗଲ। ଆରେ କଣ କହୁଥିଲୁ କହୁନୁ। रखा कोई नहीं है वहाँ पापा मेरी କାଲି ଭାବୁଥିଲି ରୁମ୍ ରେ ଟିକେ ଭୋଜି କରନ୍ତେ। अब हाथ ପୁଅଟାର ଜନ୍ମଦିନ ଥିଲା ତାକୁ କହିବ ତା ସାଙ୍ଗସାଥି ମାନଙ୍କୁ ଡାକିଦବ पापा मेरी ରୁମ୍ ରେ କିଛି ରୋଷେଇବାସ କରି ତାର କେକ୍ ଟା କାଟିଦବା। ହଉ ମୁଁ ଆସେ। का पत्थर तुम ही पे तो